ମୋ ବାପା ନା ଉମା ମୋ ବୋଉ ନା କମଳା ମୁଁ ଉମା କମଳା ପୁଅ ଗୋଲିଆ। ବାପା ନା ଉମା ବୋଉ ନା କମଳା ଆଉ ଛୁଆଙ୍କ ନା କଣ ବେଦନା ନାଶପତି? ଭାଇ ପୁଅ କେତେ କର? ଆରେ ପୁଣି ନାଇଁ ପୁଅ ମୁଁ କହୁଛି ମୋ ବାପା ନା ଉମା ମୋ ବୋଉ ନା କମଳା ମୁଁ ଉମା କମଳା ପୁଅ ହଉଛି ଗୋଲିଆ। ପୁଣି ନାଇଁ ପୁଅ ଧାମ ବୁଲି ଆସିବୁ ତୀର୍ଥ ଦେଖିବୁ ତୀର୍ଥ। କି ପ୍ରକାର କଥାବାର୍ତ୍ତା କରୁଛୁ କାଲି ଦୋକାନ ଆଇଲନେ ରାଗ ପାଟି ବଢେଇବେ କାଇଁ ଘରଛ କେତେ କର ରାଗ ପାଣି କେତେ କର ଦେବେ? କି ପାଣି? ରାଗ ପାଣି ରାଗ ପାଣି ନା ଭାଙ୍ଗ ପାଣି? ରାଗ ପାଣି ବୁଝିପାରୁନି ଭାଇ ପୁଅ କୋଉଠୁ ଆଇଛି।